ମାନେ ଏତେ ମାନେ ପକ୍କାଟା ଖସରା ହେଇଛି ମାନେ ଗୁଡ଼ ମାନେ ଟିକେ ରଖିଲା ବେଳକୁ ଗୁଡ଼ ଖସି ଯାଉଛି। ମନିଷ ବାହାର କରୁଛି ପୁଣି ଗୋଟେ ଭିଡ଼ିଓରେ। ଆଜି ଆମେ ମୋ ଘର ଦେଖିବି, ମୁଁ କେଇଠି ରୁହେ, କେଇଠି ଭିଡ଼ିଓ କରେ, ସବୁ ଆଜି ଆମେ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଆଜି ଘର ବିଷୟରେ ଭିଡ଼ିଓ ହେବ। ଆଉ ଘର କେମିତି ରହୁଛି, କିସ କରୁଛୁ ସବୁ ଦେଖେଇବି। ଚାଲନ୍ତୁ। ଏଇଟା ମୁଁ ଏଇଠି ଶୁଏ, ଠିକ୍ ଅଛି। ଏଇଟା ମୁଁ ଏଇଠି ଖଟର ସବୁ ଶୁଏ। ଯେତେବେଳେ ଏଡ଼ିଟ୍ ମିଳେ ତ ସବୁ କରେ ଏଇଠି ଶୋଇକି ମୋବାଇଲ୍ ଏଡ଼ିଟ୍ କରେ। ଆଉ ଗୋଟେ ଚାଲନ୍ତୁ ଦେଖାଉଛି। ଆଉ ଏଇଠି ଆମେ ଖାଇବା ଏଇଠି ସବୁ ଖାଏ ଆମେ। ଏଇଟା ଦେଖନ୍ତୁ ବେଲକୁନି। ଆଉ ଗୋଟେ ସେଇ ଯେ ରୁମ୍ଟା ଦେଖୁଛନ୍ତି, ସେଇ ରୁମ୍ରେ ମୁଁ ଭିଡ଼ିଓ ସୁଟ୍ କରେ ସବୁ। ଆଉ ଏଇଟା ଗୋଟେ ବଡ଼ ମିରର୍ ଲାଗିଛି ଏଇଠି ଖାଁ ହୁଏ। ଆଉ ଏଇଟା ବି ଗୋଟେ ରୁମ୍ ଅଛି। ଏଇଟା ବି ସବୁ ରୁମ୍ ଅଛି, କିନ୍ତୁ ଏଇଠି ସବୁ କି ଲୁଗା ଶୁଖା ହେଉଛି ସେମିତି ସବୁ ଘର କରିଦେଇଛନ୍ତି ଜାଗା ସର୍ଟ ବୋଲି। ଆଉ ଏଇଠି ମୋର ରୁହେ, ଆଉ ମୋରି ସବୁ ଜିନିଷପାତି ଏଇଠି ରହିଛି। ମାନେ ମୁଁ ଅଧା କରେ ତ, ଆଉ ସବୁ ଫ୍ୟାମିଲି ଏଠି ବି ଉପରେ ଶୁଖେଇବା ପାଇଁ ମାନେ ଜାଗା ସର୍ଟ କରି ସବୁଆଡ଼େ ଶୁଖା ହେଉଛୁ, ଏଠି ସେଠି ମାନେ କେଆଡ଼େ ବାଦ ନାହିଁ। ଏଠି ବି ଜିନିଷ ରହିଛି, ମାନେ ଯେମିତି ଅଳିଆ ଘର ସେମିତି ଛୋଟ ଜିନିଷ ଆଉ ବହୁତ ସାରା ଜିନିଷ ଅଛି। ସେଥିପାଇଁ ରୁମ୍କୁ ସର୍ଟ ହେଉଛି। ଏଠି ବି ଦେଖନ୍ତୁ ଏ ଜିନିଷ ଅଛି, ଏଠି ବି ଭର୍ତ୍ତି ଜିନିଷ ସବୁ। ଚାଲନ୍ତୁ ଆଉ ଗୋଟେ ଦେଖେଇବି। ଦେଖନ୍ତୁ ଏଠି ବି ସେଇ ଲୁଗା ସବୁ ଶୁଖା ହେଇଛି। ଏଠି ଲୁଗା ମେଞ୍ଚେ ଏଠି। ଆଉ ଏଇଟା ମୁଁ ଯେ ଟ୍ରଫିଟା ଜିତିଥିଲି କ୍ରିକେଟର। ଆଉ ଏଠି ବି ଢେର ସାରା ଜିନିଷ ରହିଛି। ଆଉ ଏସିଟା ଏବେ ଖରାପ ହେଇଯାଇଛି। ଆଉ ଏଇ ଫଟୋଟା ମୁଁ ଆଣିଥିଲି, ଲଗେଇଥିଲି, କଟକ ମେଳାରୁ ଆଣିଥିଲି। ଆଉ ଏଇଟା ମୋ ଗାଡ଼ି KTM ରହିଛି। ଜିନିଷ ଶୁଖା ହେଇଥିଲା, ପୁଣି ଏଠି ବି ସେଇ ଲୁଗା ଶୁଖା ହେଇଛି। ଉପରେ ବି ଦେଖନ୍ତୁ ଲୁଗା ଶୁଖା ହେଇଛି। ଆଉ ଏଇଟା ଗୋଟେ ମନ୍ଦିର ଅଛି, ଶନି ଠାକୁରଙ୍କର ମନ୍ଦିର ଅଛି। ଏଇଟା ଦେଖନ୍ତୁ, ଏଇଟା ମୋ ସ୍କୁଟି। ଏଇଟା କିନ୍ତୁ ସବୁବେଳେ ଚଲାଏ, ସେଇଟା KTMଟା କାଁ ଭାଁ ଚଲାଏ। କେତେବେଳେ ପୂଜା ହେନେ, ପ୍ରୋଗ୍ରାମ୍ ମାନେ ସଣ୍ଡେ ମଣ୍ଡେ ଏମିତି ଟାଇମ୍ରେ ଚଲାଏ। ନହେଲେ ସବୁବେଳେ ଏନି ଟାଇମ୍ ଏଇ ସ୍କୁଟି ଚଲାଉଥାଏ। ସେଥିପାଇଁ ସ୍କୁଟିଟା ବାହାରେ ରହିଛି, ଆଉ ସେଟା ତ ଭିତରେ ରହିଛି ସେଇଠି। ସେଥିପାଇଁ ଏଇଟା ଆମର ଠାକୁରଙ୍କ ଘର, ଏଇଠି ପୂଜା ହୁଏ। ଆଉ ରୋଷେଇ ଘର ଏଇଠି ଅଛି ସାମ୍ନାକୁ। ଆଉ ଏଇଟା ରୋଷେଇ ଘର, ଜଷ୍ଟ ଛୋଟିଆଟେ ରୋଷେଇ ଘର। ଏଇଟା ଏତେ ବଡ଼ ବି ନୁହେଁ। ଏଠି ବି ଜିନିଷ ଭର୍ତ୍ତି ହେଇକି ରହିଛି ସବୁ। ଆମ ଘରୁ ସେଇଠି ପାଇବେ ସବୁଆଡ଼େ ସବୁ ଜିନିଷପାତି ଭର୍ତ୍ତି ହେଇଯାଇଥାଏ। ଆମେ ଦେଖିଥିବେ ଆପଣଙ୍କ ଘର ବି ଜିନିଷପାତି ଯେମିତି ଭର୍ତ୍ତି ଥାଏ। ଛୋଟଟେ ରୁମ୍ ଥାଏ କିନ୍ତୁ ଜିନିଷପାତି ବହୁତ ହେଇଯାଏ। ସେମିତି ଛୋଟ ରୁମ୍ ଅଛି, ଜିନିଷପାତି ବହୁତ ରଖିତେ ଜାଗା ବି ନାହିଁ। ଆଉ ଏଇଠି ସବୁ ମୋର ଡ୍ରେସ୍ ପ୍ୟାଣ୍ଟ ରୁହେ। ଆଉ ଗୋଟେ ମୋ ଡ୍ରେସ୍ ପ୍ୟାଣ୍ଟ ସବୁ ଏଇଠି ଗୋଟେ ଗାମଲାରେ ରୁହେ। ଏଗୁଡ଼ା ସବୁ ମୋ ଡ୍ରେସ୍ ପ୍ୟାଣ୍ଟ ରୁହେ ଭିତରେ। ଆଉ ଏଇଟା ସିଢ଼ି ପାହାଚକୁ ଯିବା ପାଇଁ ଉପରକୁ ରାସ୍ତା, କିନ୍ତୁ ଏଠି ବି ଦେଖନ୍ତୁ ଅଳିଆ ଭର୍ତ୍ତି ପୁରା। ସେଇଠି ପାରା ମାନେ ରହୁଛନ୍ତି, ପାରା ଏଇଠି ବସିକି ମାନେ ପୁରା ଇଏ କରିଦେଇଛନ୍ତି, ଅପରିଷ୍କାର କରିଦେଇଛନ୍ତି ପୁରା। ମାନେ ସେଇଠି ସେ ମାନେ ଏଠି ଏତେ ସବୁବେଳେ ବସନ୍ତି ନା, ତ ତା ପରୁ ମରୁ ସେଇଠି ପୁରା ହଗିକି ଅବସ୍ଥା ରଖିନାହାନ୍ତି। ଠିକ୍ ଅଛି। ଆଉ ଏଇଟା ଆମ ଛାତ ଦେଖନ୍ତୁ, ଆକାଶର ଭ୍ୟୁ ମସ୍ତ ଅଛି। ଏଇଟା ଆମ୍ବ ଗଛ ଅଛି, ଏଠି ଗୋଟେ ନଡ଼ିଆ ଗଛ ଅଛି। ଆମର 5ଟା ନଡ଼ିଆ ଗଛ ଥିଲା। 5ଟା ନଡ଼ିଆ ଗଛରୁ ଥରେ ଘଡ଼ଘଡ଼ି ମାରିଲା। ସେ ଏପଟ ସାଇଡ଼୍ରୁ ଯେ ନଡ଼ିଆ ଗଛ ଥିଲାନି, ସେ ଏଇ ସାଇଡ଼୍ରୁ ସବୁ ନଡ଼ିଆ ଦେଖନ୍ତୁ, ଶିକଡ଼ ଯେ ଅଛି କି ସେଇ ଜାଗାରେ ନଡ଼ିଆ ଗଛ ଥିଲା। ଆଉ ଗୋଟେ ସେ ଠାକୁରଙ୍କ ମନ୍ଦିର ସାଇଡ଼୍ରେ ଗୋଟେ ନଡ଼ିଆ ଗଛ ଥିଲା। ତ ସେସବୁ ନଡ଼ିଆ ଗଛ ଗୁଡ଼ା କିସ କଲେ, ତ ଘଡ଼ଘଡ଼ି ଏତେ ମାରିଲା ନା, ସେ ନଡ଼ିଆ ଗଛ ସବୁ ପୁଡ଼ା ଗଲା। ସେଥିପାଇଁ ନଡ଼ିଆ ଗଛ ସେଗୁଡ଼ା ସବୁ କାଟି ଦେଇଛେ ଆମେ। ଲାଗିନା ଏଇଟା ପୁରା ଇଏ ହେଇଗଲାନି, ମାନେ ଛାତଟା ପୁରା ଖସରା ହେଇଗଲାଣି, ବହୁତ ଖସରା। ଆଉ ସେଇଠି ଦେଖୁନ, ସେଇଠି ଆସିବା ଟାଇମ୍ରେ ମୁଁ ଖସି ଗଲି, ଏବେ ପଡ଼ିଯାଇଥାନ୍ତି ସେଇଠି। ଏଇଠି ଏତେ ଖସରା ହେଇଛି, ମୁଁ ଏବେ ପଡ଼ିଯାଇଥାନ୍ତି ସେଇଠି। ଏଠି ବି ଦେଖନ୍ତୁ ବହୁତ ଖସରା ହେଇଯାଇଛି, ମାନେ ବର୍ଷା ସବୁବେଳେ ପାଣିଟା ନାଗି ରହିଲା ନା, ତ ସେଥିପାଇଁ ବହୁତ ଖସରା ହେଇଯାଇଛି। ଆଉ ଅଧା ସେଟଅପ୍ ବକ୍ସ କାମ ସବୁ ଛତା ଲାଗିଛି, ଅଧା କାମ କରେନି, 2ଟା କାମ କରେନି, ଆଉ 2ଟା ହିଁ କାମ କରେ। ଭଲ ଗଛ ଲଗା ହେଇଛି, ଆଉ ସେକଡ଼ ସାଇଡ଼୍ରେ ବି ଲଗାହେଇଛି, କିନ୍ତୁ ସେକଡ଼କୁ ଯାଇପାରିବିନି, କିନ୍ତୁ ବହୁତ ଖସରା ହେଇଛି ନା, ସେଥିପାଇଁ ସେପଟକୁ ଯାଇପାରେ। ଏଇଠି ଦେଖନ୍ତୁ ଗୋଟେ ଫୁଲ ଗଛ ଲାଗିଛି, ବହୁତ ସାରା ଫୁଲ ଗଛ ଲାଗିଥିଲା, ଆହୁରି ସବୁ କାଢ଼ି ଦେଇଛେ। ଗଲାନି ସବୁ ଫୁଲ ଗଛ, ଆଉ ଯେତିକି ସବୁ ଫୁଲ ଗଛ ଲାଗିଥିଲା। ଆଉ ସେପଟେ ପଛପଟେ ଗଛ ଅଛି, ଜାମୁ ଗଛ ଅଛି। ଆଉ ଗୋଟେ ସପେଟା ଗଛ ଥିଲା, ଯାଇକି ଏଥର ଆମେ କାଟି ଦେଇଛେ ସପେଟା ଗଛ।
ମାନେ ଏତେ ମାନେ ପକ୍କାଟା ଖସରା ହେଇଯାଇଛି, ମାନେ ଗୁଡ଼ ମାନେ ଟିକେ ରଖିଲା ବେଳକୁ ଗୋଡ଼ ଖସରି ଯାଉଛି, ବହୁତ ଖସରା ହେଇଯାଇଛି। ମୁଁ ତ ଆସିନଥିଲି ମାନେ ଆଜିକି କେତେ ଦିନ, ମାସେ 15 ଦିନ ତ ଉପରେ ହେଇଯିବ ଛାତ ଉପରୁ ଆସିନି। ଆଜି ଆଇନି ଖାଲି ଛାତ ଉପରୁ ଆସିକି ଦେଖିଲେ ଏତେ ଖସରା, ମୁଁ ଜାଣିବି ନାହିଁ ସେଇଠି ଖସରା ହେଇଯାଇଛି। ସେଇଠି ମୁଁ ଫାଷ୍ଟ ପଡ଼ିଯାଇଥାନ୍ତି, ସେଇଠି ଗୋଡ଼ ଖସେଇ ଗଲା। ପୁଣି ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।